ନମସ୍କାର ଦର୍ଶକ ବନ୍ଧୁ। ନବୀନ ବାବୁଙ୍କ ପରେ କିଏ? ଏ ନୂଆପଡ଼ା ଉପନିର୍ବାଚନ ସମୟରେ ଏ ପ୍ରସଙ୍ଗଟି ଗଣମାଧ୍ୟମ ଏବଂ ବିଭିନ୍ନ ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଛନ୍ତି। ନବୀନଙ୍କର ବର୍ତ୍ତମାନର ସ୍ୱାସ୍ଥ୍ୟକୁ ନେଇକି, ତାଙ୍କର ଯେଉଁ ସ୍ୱାସ୍ଥ୍ୟରେ ଅବନତି ଘଟିଛି ତାକୁ ନେଇକରି ଲୋକମାନେ କହୁଛନ୍ତି ଯେ ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ଦେଖିଲେ ଜଣାପଡ଼ୁଛି ସେ ଆଉ ବେଶୀ ଦିନ ପ୍ରତ୍ୟକ୍ଷ ରାଜନୀତିରେ ରହିପାରିବେ ନାହିଁ, କାରଣ ତାଙ୍କର ଚଲାବୁଲା କରିବା ସମସ୍ୟା ଆରମ୍ଭ ହୋଇଗଲାଣି। ତେଣୁ ଯଦି ଆଗାମୀ 2029 ପର୍ଯ୍ୟନ୍ତ ନବୀନ ବାବୁ ତାଙ୍କର ବିଜେଡ଼ି ଦଳର ମୁଖିଆ ହିସାବରେ କାମ କରନ୍ତି, ତାହେଲେ ତାଙ୍କୁ ବୁଲି ବୁଲି ଯାଇକି ନିର୍ବାଚନ ମଣ୍ଡଳୀମାନଙ୍କରେ ପ୍ରଚାର କରିବା ଗୋଟେ ପ୍ରକାର ଅସମ୍ଭବ ହେଇଯିବ। ଏବଂ ଯଦି ସେ କୁଆଡ଼େ ଯାଇପାରିବେ ନାହିଁ, ଯାହା 2024 ମସିହାରେ ହେଇଥିଲା ସେହି ଫଳାଫଳ ପୁଣି ହେବ। ତେଣୁ ନବୀନ ବାବୁ ଉତ୍ତରାଧିକାରୀ ବାଛିବା ପାଇଁ ଡେରି କରନ୍ତୁ ନାହିଁ ବୋଲି ପରାମର୍ଶ ଦେଉଛନ୍ତି। ଯଦିଓ କୌଣସି ରାଜନୈତିକ ବ୍ୟକ୍ତିବିଶେଷ ବା କୌଣସି ବ୍ୟକ୍ତିବିଶେଷର ସ୍ୱାସ୍ଥ୍ୟକୁ ନେଇକି ସମାଲୋଚନା କରିବା ଉଚିତ ନୁହେଁ, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟରେ ଯେ ଅବନତି ଘଟିଛି ଏବଂ ତାଙ୍କୁ ଅଧିକ ସମୟ ବିଶ୍ରାମ ଦରକାର ଏବଂ ସିଏ ଦଳର ଷ୍ଟ୍ରାଟେଜିଷ୍ଟ ହିସାବରେ କାମ କରିପାରିବେ, କିନ୍ତୁ ଚାରିଆଡ଼େ ବୁଲି ବୁଲି ପ୍ରଚାର କରିବା ତାଙ୍କ ପାଖରେ ଆଉ ସମ୍ଭବ ହେବ ନାହିଁ, ଏ ପ୍ରକାରର ଗୋଟେ ସମ୍ଭାବନାକୁ ଏଡ଼େଇ ଦିଆଯାଇ ପାରିବ ନାହିଁ। ତେବେ ଚାଲନ୍ତୁ ଆଜିର ପଲିଟିକାଲ ପଲ୍ସରେ ଆଲୋଚନା କରିବା ଯେ ନବୀନ ନିଜର ଉତ୍ତରାଧିକାରୀ କାହାକୁ ଭାବିଛନ୍ତି ବା ତାଙ୍କ ଦଳରେ କିଏ ଅଛି ଯିଏ ନବୀନଙ୍କ ପରେ ସେହି ପଦବୀ ସମ୍ଭାଳି ପାରିବ, ବା ରାଜ୍ୟର ଅନ୍ୟ କୌଣସି ତୁଙ୍ଗ ନେତା ଅଛନ୍ତି ଯେଉଁମାନେ ନବୀନଙ୍କ ପରେ ବିଜେଡ଼ିର ମଙ୍ଗ ସମ୍ଭାଳିବା ପାଇଁ ସମର୍ଥ, ତା ବିଷୟରେ ଆଜି ଆଲୋଚନା କରିବା ଆଜିର ପଲିଟିକାଲ ପଲ୍ସରେ। ଦର୍ଶକ ବନ୍ଧୁ, ରାଜନୀତିରେ ଉତ୍ତରାଧିକାର କୌଣସି ନୂଆ ପ୍ରସଙ୍ଗ ନୁହେଁ, ସବୁ ଦଳରେ ହେଉଛି। ଆପଣ ଆରଜେଡି କୁହନ୍ତୁ, ସମାଜବାଦୀ ପାର୍ଟି କୁହନ୍ତୁ, ଆପଣଙ୍କର ଡିଏମକେ କୁହନ୍ତୁ, ଆପଣଙ୍କର ଯେକୌଣସି ଦଳ କୁହନ୍ତୁ, ସବୁ ଦଳରେ କିଛି ବର୍ଷ ପରେ ଗୋଟେ ରାଜନୈତିକ ଉତ୍ତରାଧିକାରୀ କିଏ ହେବ ତାକୁ ନେଇକି ଚର୍ଚ୍ଚା ହୁଏ। ତେବେ ମୂଳତଃ ଯେଉଁମାନେ ରାଜନୀତି କରୁଛନ୍ତି ପାର୍ଟିର ମୁଖ୍ୟ, ସେମାନେ ନିଜର ପୁଅ କିମ୍ବା ପରିବାରର କୌଣସି ବ୍ୟକ୍ତିଙ୍କୁ ତାଙ୍କ ଜାଗାରେ ରଖନ୍ତି ଏବଂ ସେ ପୁଣି ଦଳ ଚଲାଉଛନ୍ତି। ତେବେ ନବୀନ ବାବୁଙ୍କ କ୍ଷେତ୍ରରେ ଏହା ଭିନ୍ନ। 2019ରେ ଇଣ୍ଡିଆନ୍ ଏକ୍ସପ୍ରେସ୍ ଦ୍ୱାରା ଆୟୋଜିତ ଗୋଟେ ଲିଟରାରୀ ଫେଷ୍ଟିଭାଲରେ ନବୀନ ପଟ୍ଟନାୟକ ସେଠିକି ମୁଖ୍ୟ ଅତିଥି ହିସାବରେ ଯାଇଥିଲେ ଏବଂ ସେଠି ଇଣ୍ଡିଆନ୍ ଏକ୍ସପ୍ରେସର ଯେଉଁ ଏଡିଟୋରିଆଲ ଡିରେକ୍ଟର ପ୍ରଭୁ ଚାୱଲା ମହୋଦୟ ସେ ପଚାରିଥିଲେ ଯେ ଆପଣଙ୍କର ସକ୍ସେସର କିଏ ହେବେ। ଚାଲନ୍ତୁ ଦେଖିବା ନବୀନ ବାବୁ ସେହି ସମୟରେ କ'ଣ କହିଥିଲେ। Becomes your successful successor. I believe that the people of our state will choose the successor at the right time. You are against the culture of choosing your own successor. No, I don't believe in that. ଆପଣମାନେ ଦେଖିଲେ ସେ ଏଇ ତାଙ୍କ କଥାରୁ ଦୁଇଟି ଜିନିଷ ଆସୁଛି। ପ୍ରଥମ କଥାଟି ହେଉଛି ଯେ ଆଜି ନହେଲେ ବି କିଛି ବର୍ଷ ବ୍ୟବଧାନ ପରେ ତାଙ୍କର ଉତ୍ତରାଧିକାରୀ ଆବଶ୍ୟକତା ଅଛି, ୟାକୁ ସେ ଆଡ଼ମିଟ୍ କଲେ, ତାକୁ ଖାରଜ କରିନାହାନ୍ତି। ଦ୍ୱିତୀୟ କଥା କହିଛନ୍ତି ଯେ ସିଏ ନିଜେ କାହାକୁ ନଜରରେ ରଖିନାହାନ୍ତି ଯେ କିଏ ହେବ, ଲୋକ ଯାହାକୁ ଚାହିଁବେ ସିଏ ହେବ। ତାର ଅର୍ଥାତ୍ ହେଉଛି ସମୟକ୍ରମେ ଯେତେବେଳେ ନବୀନ ବାବୁ ଆଉ ବେଶୀ ସକ୍ରିୟ ରାଜନୀତିରେ ରହିପାରିବେ ନାହିଁ, ସେହି ସମୟରେ ଲୋକମାନେ ବା ତାଙ୍କ ଦଳର ନେତାମାନେ ବିଶେଷ କରି ଯାହାକୁ ନେତା ବୋଲି ମାନିବେ ସିଏ ହିଁ ଦଳର ମଙ୍ଗକୁ ଆଗକୁ ବଢ଼େଇବେ। ଏଇ ଚର୍ଚ୍ଚା ହେଲା। ନୂଆପଡ଼ା ଉପନିର୍ବାଚନରେ ଯେଉଁ ପ୍ରକାର ନବୀନ ବାବୁଙ୍କର ସ୍ୱାସ୍ଥ୍ୟକୁ ନେଇକରି ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଏବଂ ରାଜନୈତିକ ସମୀକ୍ଷକ ଏବଂ ବୁଦ୍ଧିଜୀବୀ ମଧ୍ୟ ଚିନ୍ତା ପ୍ରକଟ କଲେ ଯେ ଯଦିଓ ନବୀନ ବାବୁଙ୍କର ସ୍ୱାସ୍ଥ୍ୟକୁ ନେଇକରି ଗୋଟେ କଟୁ ସମାଲୋଚନା କରାଯିବା ଉଚିତ ନୁହେଁ, କିନ୍ତୁ ନବୀନ ବାବୁଙ୍କର ସ୍ୱାସ୍ଥ୍ୟରେ ଯେଉଁ ଅବନତି ଘଟିଛି ଏବଂ ସେ ଆଉ ବେଶୀ ପ୍ରତ୍ୟକ୍ଷ ରାଜନୀତିରେ ରହିବା ଉଚିତ ନୁହେଁ ଏବଂ ଯେତେ ଶୀଘ୍ର ହେବ ନିଜର ଉତ୍ତରାଧିକାର ବାଛିଦେବା କଥା, ଏ କଥା ବା ଏଇ ସମ୍ଭାବନାକୁ କେହି ମଧ୍ୟ ଏଡ଼େଇ ଦେବା ଉଚିତ ନୁହେଁ, କାହିଁକିନା ଯେକୌଣସି ବ୍ୟକ୍ତି ବିଶେଷ ପାଇଁ, ଯେକୌଣସି ଫିଲ୍ଡରେ ଥାଆନ୍ତୁ ନା କାହିଁକି, ସମସ୍ତଙ୍କର ଗୋଟେ ଅବସର ନେବାର ସମୟ ଅଛି। ଏବଂ ନବୀନ ବାବୁ ଯଦି ସତରେ ନିଜକୁ ଅସୁସ୍ଥ ମନେ କରୁଥାନ୍ତି, ତାହେଲେ ସେ ଦଳର ବ୍ୟାକଷ୍ଟେପ୍ରେ ରହିକରି ମଧ୍ୟ ତାଙ୍କର ଯେଉଁ ଦୀର୍ଘ ବର୍ଷର ଅଭିଜ୍ଞତା ଅଛି ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ରାଜ୍ୟ ଚଳାଇବାର, ସେ ତାଙ୍କର ଅନୁଭୂତିକୁ ସେ ଉପଦେଶ ହିସାବରେ ନିଜର ଦଳର ଜଣେ ନେତାଙ୍କୁ ବା ତାଙ୍କ ଦଳର ବରିଷ୍ଠ ନେତୃମଣ୍ଡଳୀକୁ ତାକୁ ଶିଖେଇ ପାରିବେ ଏବଂ ସିଏ ଗୋଟେ ଆଉ ଗୋଟେ ନେତୃତ୍ୱ କେମିତି ବିଜେଡ଼ିର ଭବିଷ୍ୟତକୁ ଆଗକୁ ନେବେ, ତାକୁ ସେ ପଥ ପ୍ରଦର୍ଶକ ହିସାବରେ କାମ କରିପାରିବେ। ତେଣୁ ଏ ପ୍ରକାର ଗୋଟେ ଚର୍ଚ୍ଚା ଆସୁଛି। 2024 ନିର୍ବାଚନ ପରେ, ସାଧାରଣ ନିର୍ବାଚନ ପରେ ଯେତେବେଳେ ବିଜେଡି ହାରିଗଲା, ସେ ରିଜଲ୍ଟ ତ ଅପ୍ରତ୍ୟାଶିତ ଥିଲା, କିନ୍ତୁ ଯାହା ବି ହଉ ଯେତେବେଳେ ହାରିଗଲା, ସେହି ସମୟରେ ଲୋକମାନେ ଏବଂ ବିଭିନ୍ନ ଦଳର ନେତାମାନେ କୁହାକୁହି ହେବା ଆରମ୍ଭ କଲେ ଯେ ବର୍ତ୍ତମାନ ବିଜେଡି ଆଉ ତିଷ୍ଠିବ ନାହିଁ। ଧୀରେ ଧୀରେ ଦେଖାଗଲା ଦଳର 4 5 ଜଣ ବରିଷ୍ଠ ନେତା ଦଳ ବିରୁଦ୍ଧରେ କହିବା ଆରମ୍ଭ କଲେ ଏବଂ ଦଳରେ ଗୋଟେ ଅନ୍ତଃକନ୍ଦଳ ଚାଲିଛି ଏବଂ ଦଳର ଆଭ୍ୟନ୍ତରୀଣ ଗଣତନ୍ତ୍ରକୁ ନେଇକରି ପ୍ରଥମ ଥର ପାଇଁ ସେହି ସମୟରେ ନିଜର ଦଳର ନେତାମାନେ ପ୍ରଶ୍ନ କରିବା ଆରମ୍ଭ କଲେ, କାରଣ ଯାହା ବି ହେଇଥାଉ। ଏବଂ ସେହି ସମୟରେ ଗୋଟେ ହୃଦବୋଧ ହେଲା ଯେ ଦଳର ଭବିଷ୍ୟତ ଆଉ ବେଶୀ ଦିନ ନୁହେଁ। ଏ ପ୍ରକାର ଗୋଟେ କଳ୍ପନା ଜଳ୍ପନା ଚାଲି ରହିଲା ଏବଂ ସେହି ସମୟରେ କହିଲେ ଏ ଲୋକମାନେ କହିଲେ ଯେ ଗୋଟେ ବିକଳ୍ପ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି। ଆଞ୍ଚଳିକ ଦଳର ଆବଶ୍ୟକତା କେତେ, କିଏ କରିପାରିବ ଏବଂ ତାକୁ କରିବା ପାଇଁ କ'ଣ ପ୍ରକ୍ରିୟା ଦରକାର, ତା ବିଷୟରେ ଆମେ ଆଉ ଗୋଟେ ଅଲଗା ଭିଡ଼ିଓ କରିବା। କିନ୍ତୁ ରିଜନାଲ ପାର୍ଟି ବା ଆଞ୍ଚଳିକ ଦଳ ଗଠନ ହେଉଛି ଗୋଟେ ରିସୋର୍ସ ଇଣ୍ଟେନ୍ସିଭ ଏଣ୍ଡେଭର ବା ପ୍ରକ୍ରିୟା ବା କାର୍ଯ୍ୟ, ତେଣୁ ରିସୋର୍ସର ଆବଶ୍ୟକତା ଅଛି। ତେଣୁକରି ତାହା କେତେ ସଫଳ ହେବ, ତାହା ତ ଆଗାମୀ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ କ'ଣ କ'ଣ ସମ୍ଭାବନା ହେଇପାରେ। କିନ୍ତୁ ଯଦି ବି ନବୀନ ବାବୁ ଭାବୁଛନ୍ତି ଯେ ବର୍ଷେ ହଉ, 2 ବର୍ଷ ହଉ ବା ଆଗାମୀ ସେ ଯେବେ ନିଷ୍ପତ୍ତି ନେବେ ଏବଂ ସେ ଭାବିବେ ଯେ ମୁଁ ଆଉ ସକ୍ରିୟ ଭାବରେ ନ ରହିକି ଆଉ ଜଣେ ନେତାଙ୍କୁ ଆଗକୁ ଆଣିକି ମୁଁ ତାଙ୍କୁ ସପୋର୍ଟ କରିବି, ମାର୍ଗଦର୍ଶନ ଦେବି, ତାହେଲେ କିଏ ହେଇପାରନ୍ତି? ଯଦି ବିଜୟ ମହାପାତ୍ରଙ୍କ କଥା କୁହାଯାଏ, ତାହେଲେ ବିଜୟ ମହାପାତ୍ରଙ୍କୁ 81 ବର୍ଷ ହେଇଗଲାଣି, ତେଣୁ ସେ ବି ବୟସାଧିକ୍ୟ କାରଣରୁ ଏତେ ସକ୍ରିୟ ରାଜନୀତି କରିପାରିବେ ନାହିଁ, ଯଦିଓ ସେ ସୁସ୍ଥ ଜଣାପଡ଼ୁଛନ୍ତି। ଦ୍ୱିତୀୟ ହେଉଛି ସେ ବର୍ତ୍ତମାନ ଅପୋଜିସନ୍ ଫେସ୍, ନବୀନ ବାବୁଙ୍କ ସହିତ ତାଙ୍କର ଏବେ ବି ଭଲ ପଡ଼ୁନାହିଁ। 2000 ମସିହାରେ ଯେତେବେଳେ ତାଙ୍କୁ ଟିକେଟ୍ ଦିଆହେଇଥିଲା ଏବଂ ନମିନେସନର ଗୋଟିଏ ଘଣ୍ଟା ପୂର୍ବରୁ ତାଙ୍କର ଟିକେଟ୍ କାଟି ଦିଆଗଲା, ତା ପଛରେ କାରଣ ଥିଲା ଯେ ବିଜେଡି ଦଳରେ ବିଜୟ ମହାପାତ୍ରଙ୍କର ଗୋଟେ ଦବଦବା ଥିଲା ଏବଂ ସେ ପଲିଟିକାଲ ଆଫେୟାର୍ସ କମିଟିର ଚେୟାରପର୍ସନ ବି ଥିଲେ। ତେଣୁ ନବୀନ ବାବୁ ବୋଧେ ଭାବିଲେ ଯେ ଇଏ ମୁଖ୍ୟମନ୍ତ୍ରୀ ହେଇଯାଇପାରନ୍ତି, ତାଙ୍କର ଯେଉଁ ଦବଦବା ଏବଂ ଲୋକପ୍ରିୟତା ଅଛି, ତେଣୁ ତାଙ୍କୁ ଟିକେଟ୍ ଦେଲେ ନାହିଁ, ଯାହାଫଳରେ ସେ ବିଧାନସଭା ମାଡ଼ିପାରିବେ ନାହିଁ। ତେଣୁ ଏ ପ୍ରକାର ଗୋଟେ ସେ ସମୟରେ ଷଡ଼ଯନ୍ତ୍ର ହେଇଥିଲା ବୋଲି ଯେଉଁମାନେ ରାଜନୀତି ଦେଖିଛନ୍ତି ସେହି ସମୟରେ ସେମାନେ ସବୁ କହୁଛନ୍ତି। ସେ ଯାହା ବି ହଉ, ତେଣୁ ଏ ପ୍ରକାର ଯେଉଁ ତାଙ୍କର ଗୋଟେ ଶତ୍ରୁତା ଅଛି, ବର୍ତ୍ତମାନ ସେଇ ଶତ୍ରୁତା ମିତ୍ରତାରେ କନଭର୍ଟ ହେବା ଗୋଟେ ବହୁତ କଷ୍ଟକର ବ୍ୟାପାର। ଏବଂ ବିଜୟ ମହାପାତ୍ରଙ୍କ ପାଖରେ ବି ଆମ ହିସାବରେ ଏମିତି ଶହ ଶହ କୋଟି ଟଙ୍କା ସେ ରଖିନଥିବେ ଯେ ଦଳକୁ ଆଗକୁ ନେବା ପାଇଁ ନିଜ ପକେଟରୁ ଖର୍ଚ୍ଚ କରିକିରି ସାରା ଓଡ଼ିଶା ବୁଲିବେ, ଏ ପ୍ରକାର ବି ଗୋଟେ ସମ୍ଭାବନା ନାହିଁ। ଅବଶ୍ୟ ବିଜେଡି ଦଳରେ ପଇସାର ଅଭାବ ନାହିଁ, କିନ୍ତୁ ଦଳର ନେତୃତ୍ୱ ହେବା ମାନେ ଆପଣଙ୍କ ଟିକେ ଫାଇନାନ୍ସିଆଲି ମଧ୍ୟ ଷ୍ଟ୍ରଙ୍ଗ ହେବା ଦରକାର। ତେଣୁ ତାଙ୍କର ସମ୍ଭାବନା ଜିରୋ ଲାଗୁଛି। ତାପରେ ଆସିବା ଦେବୀ ପ୍ରସାଦ ମିଶ୍ରଙ୍କ ପାଖକୁ। ଦେବୀ ବାବୁ ଜଣେ ବରିଷ୍ଠ ନେତା, ଦଳର ଉଚ୍ଚ ସାଂଗଠନିକ ପଦପଦବୀରେ ଅଛନ୍ତି, ସିନିୟର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଏବଂ ତାପରେ ତାଙ୍କର ନବୀନ ବାବୁ ଏବଂ ଦଳ ପ୍ରତି ଆନୁଗତ୍ୟ ବି ଅଛି ଏବଂ ନବୀନ ବାବୁଙ୍କ ସହିତ ତାଙ୍କର ଏକ୍ସେସ୍ ବି ଅଛି, ଡାଇରେକ୍ଟ ଏକ୍ସେସ୍ ଅଛି। ଆପଣମାନେ ଦେଖିବେ ଯେତେବେଳେ ସେ ବମ୍ବେ ଯାଇଥିଲେ, ଚିକିତ୍ସିତ ହେବା ପାଇଁ ସେହି ସମୟରେ ଦେବୀ ବାବୁଙ୍କୁ ଦଳର ସବୁ ବୁଝାସୁଝା କରିବା ଦାୟିତ୍ୱ ଦେଇକି ଯାଇଥିଲେ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଦେବୀ ବାବୁଙ୍କ ଉପରେ ନବୀନ ବାବୁଙ୍କର ଭରସା ଅଛି, କିନ୍ତୁ କେବଳ ଖାଲି ଭରସା ଯୋଗୁଁ ହିଁ ନିଜ ଦଳର ସବୁ ଦାୟିତ୍ୱଟା ତାଙ୍କୁ ଦେଇଦେବେ? ଯଦିଓ ଦେବୀ ମିଶ୍ରଙ୍କର କ୍ଲିନ୍ ଇମେଜ୍ ଅଛି, କିନ୍ତୁ ତାଙ୍କର ନେକ୍ସଟ ଜେନେରେସନ୍ ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ତାଙ୍କ ପାଖରେ ସେତିକି ଦକ୍ଷତା ନାହିଁ ବା ସେଇ ବ୍ରାଣ୍ଡ ଇମେଜ୍ ନାହିଁ। ଏବଂ ଦ୍ୱିତୀୟତଃ, ତାଙ୍କର ସାରା ଓଡ଼ିଶାରେ ତାଙ୍କର ପରିଚିତି ନାହିଁ ଜଣେ ବହୁତ ବଡ଼ ନେତା ହିସାବରେ କି ଯାହାଙ୍କ ନାଁ ଧରିଲେ ଲୋକ ପ୍ରଭାବିତ ହେଇକି ଭୋଟ ଦେବେ ତାଙ୍କ ନାଁରେ। କେବଳ ପୂର୍ବ ଓଡ଼ିଶାର ଦୁଇ ତିନିଟି କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଏସବୁ ଛାଡ଼ିଦେଲେ ତାଙ୍କର ରାଜ୍ୟର ଅଲଗା ପ୍ରାନ୍ତରେ ତାଙ୍କର ବିଶେଷ ଲୋକପ୍ରିୟତା ନାହିଁ। ତେଣୁକରି ସିଏ ମଧ୍ୟ ଗୋଟେ ପ୍ରକାର କ୍ୟାନସେଲ। ତାପରେ ଆସିବା ସୁଜାତା କାର୍ତ୍ତିକେୟନ, ଓମେନ୍ ଫେସ୍, ଓଡ଼ିଶା ଝିଅ, ତାଙ୍କୁ ଆଉ ତାମିଲନାଡୁର ଆଖ୍ୟା ଦେଇପାରିବେ ନାହିଁ। ଆମ ଓଡ଼ିଆ ଝିଅ, ଆଇଏଏସ୍ ମଧ୍ୟ, ପ୍ରଶାସନ ଜାଣିଛନ୍ତି କେମିତି ଚାଲେ ଏବଂ ରାଜନୀତିରେ ଯେଉଁମାନେ ନେତା ଅଛନ୍ତି ତାଙ୍କ ସହିତ ଇଏ କାମ ବି କରିଛନ୍ତି। ଏବଂ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି ସେ ମଧ୍ୟ ଗତ ବର୍ଷ ଚାକିରିରୁ ଇସ୍ତଫା ଦେଇଛନ୍ତି ଏବଂ ଯାହା ଜଣାପଡ଼ିଲା ଯେ ସେ ମଧ୍ୟ ପାଣ୍ଡିଆନଙ୍କ ଭଳିଆ ସେ ବିଜେଡ଼ିରେ ଯୋଗ ଦେବେ। ଏବଂ କିଛି ସମୟରେ ଚର୍ଚ୍ଚା ବି ହେଲା ଯେ ପାଣ୍ଡିଆନ ଯେହେତୁ ଦଳରୁ ସନ୍ନ୍ୟାସ ନେଇଯାଇଛନ୍ତି, ସେ ବ୍ୟାକଡୋରରେ ରହିବେ, ତାଙ୍କ ସ୍ତ୍ରୀ ସୁଜାତା କାର୍ତ୍ତିକେୟନ ଦଳର ମଙ୍ଗ ସମ୍ଭାଳିବେ। ଏବଂ ସେଥିପାଇଁ ଆପଣମାନେ ଦେଖିବେ 5-6 ମାସ ଆଗରୁ ଗୋଟେ ଚର୍ଚ୍ଚା ହେଉଥିଲା ଯେ କୁଆଡ଼େ କେନ୍ଦ୍ରାପଡ଼ାର କୌଣସି ନିର୍ବାଚନ ମଣ୍ଡଳୀର କୌଣସି ବିଧାୟକ ଇସ୍ତଫା ଦେଇପାରନ୍ତି ଏବଂ ସେଇ ଜାଗାରେ ସୁଜାତା କାର୍ତ୍ତିକେୟନ ପ୍ରାର୍ଥୀ ହେବାର ସମ୍ଭାବନା ଅଛି, ଏବଂ ଯଦି ସେ ପ୍ରାର୍ଥୀ ହେଇକି ଜିତିକି ଆସନ୍ତି ତାହେଲେ ସେ ବିଧାନସଭାରେ ବିରୋଧୀ ଦଳର ନେତା ହେବେ। ଯେତେବେଳେ ଅନାସ୍ଥା ପ୍ରସ୍ତାବ ବିଧାନସଭାରେ ଆଗତ ହେବାର ସମ୍ଭାବନା ହେଉଥିଲା, ସେହି ସମୟରେ ଏଇ ଚର୍ଚ୍ଚାଟି ଜୋରରେ ଲୋକମାନଙ୍କ ମଧ୍ୟରେ ଆଲୋଚନା ହେଉଥିଲା। ତେଣୁ ତାଙ୍କର ମଧ୍ୟ ସେଇ ପ୍ରୋବ୍ଲେମ୍, ତାଙ୍କର ବି ମାସ୍ ଏପିଲ୍ ନାହିଁ, ଲୋକ ଗ୍ରହଣ କରିପାରିବେ ନାହିଁ। ଯଦିଓ ସେ ସରକାରୀ କାର୍ଯ୍ୟକ୍ରମରେ ମିଶନ ଶକ୍ତିରେ ବହୁତ ଲୋକପ୍ରିୟତା ହାସଲ କରିଛନ୍ତି, କିନ୍ତୁ ଜଣେ ରାଜନୈତିକ ବ୍ୟକ୍ତି ହିସାବରେ ତାଙ୍କର ସେ ପ୍ରଭାବ ସାରା ଓଡ଼ିଶାରେ ନାହିଁ, କୋଷ୍ଟାଲ ବେଲ୍ଟରେ କିଛି କିଛି ଅଛି। ତେଣୁ ସେ ମଧ୍ୟ ଫେଲ୍। ତାପରେ ଆସିବା ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟ ଗୋଟେ ଆଞ୍ଚଳିକ ଦଳର ମୁଖ୍ୟ ହେବା ପାଇଁ ଅନେକ ମାତ୍ରାରେ ଯୋଗ୍ୟ ବ୍ୟକ୍ତି। ତାଙ୍କର ବ୍ୟକ୍ତିତ୍ୱ ଭଲ, ଡାଇନାମିକ୍ ପର୍ସନାଲିଟି, ଇନଫ୍ଲୁଏନ୍ସର, ନେଗୋସିଏଟର ଏବଂ ଫାଇନାନ୍ସିଆଲ ଦୃଷ୍ଟିରୁ ମଧ୍ୟ ସେ ସ୍ୱଚ୍ଛଳ, ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ଅଛି ଏବଂ ବିଭିନ୍ନ ରାଜନୈତିକ ଦଳ, କେବଳ ଓଡ଼ିଶାର ନୁହେଁ, ଆମ ଦେଶର ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ ମୁଖିଆ ତାଙ୍କ ସହିତ ମଧ୍ୟ ତାଙ୍କର ଭଲ ସମ୍ପର୍କ ଏବେ ବି ଅଛି। ଯେଉଁଟା ବିଜନେସ୍ ଏକ୍ୟୁମେନ୍ ତାଙ୍କ ପାଖରେ ଅଛି। ତେଣୁ ତାର ଯେଉଁ ଆଡମିନିଷ୍ଟ୍ରେଟିଭ ବୋଟଲ ନେକ୍ସ ତାଙ୍କ ପାଖରେ ରହିବ ନାହିଁ ଯଦି ସେ କୌଣସି ଗୋଟେ ଦଳର ନେତୃତ୍ୱ ନିଅନ୍ତି। ଏବଂ ଯଦି ଦେଖାଯାଏ ବିଜୁ ବାବୁ ଯଦି ଓଡ଼ିଶାରେ ସମସ୍ତଙ୍କଠୁ କାହାକୁ ଭଲ ପାଉଥିଲେ ତାଙ୍କର ସହକର୍ମୀମାନଙ୍କ ଭିତରୁ, ସିଏ ତାଙ୍କ ଭିତରୁ ଅନ୍ୟତମ ଜଣେ ହେଉଛନ୍ତି ଦିଲ୍ଲୀପ ରାୟ। ଏବଂ ଯେତେବେଳେ ସେ ମୃତ୍ୟୁବରଣ ବି କଲେ, ଯାହା ଖବର ଆସେ ଯେ ସେ ଦିଲ୍ଲୀପ ବାବୁଙ୍କ ଘରେ ରହିକରି ସେ ସେବା ପାଉଥିଲେ ଏବଂ ସେଇ ଜାଗାରେ ହିଁ ସେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଏଇ ଯେଉଁ 20-25 ବର୍ଷ ଭିତରେ ନବୀନ ବାବୁ ଏବଂ ଦିଲ୍ଲୀପ ବାବୁଙ୍କର ଗୋଟେ ଭଲ ସମ୍ପର୍କ ଆଉ ନାହିଁ ଏବଂ ବିଜୁ ଲେଗାସି ଆଉ କାମ କରିନାହିଁ। ଏବଂ ଆପଣମାନେ ଯଦି ଦେଖିବେ 2019ରେ ଦିଲ୍ଲୀପ ରାୟ ରାଉରକେଲାରୁ ବିଜେପି ଟିକଟରୁ ଲଢ଼ିଥିଲେ ଏବଂ କୁହାଯାଉଛି ଯେ 2024 ମସିହାରେ ବିଜେପି କେମିତି ସରକାରକୁ ଆସିବ ଏବଂ ବିଜେଡ଼ିକୁ ହରାଇବ ସେଥିରେ ମଧ୍ୟ ସେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେଣୁ ଏଇ ଯେଉଁ ସମ୍ଭାବନା ଆପଣମାନେ ଦେଖୁଛନ୍ତି ଆଉ ଯେଉଁ କନେକ୍ସନ୍ ଦେଖୁଛନ୍ତି, ୟାକୁ ଯଦି ଆମେ ଭାବିବା ଲାଗୁନାହିଁ ଯେ ନବୀନ ବାବୁ କେବେ ବି ଦିଲ୍ଲୀପ ବାବୁଙ୍କୁ ତାଙ୍କର ଉତ୍ତରାଧିକାରୀ ଭାବରେ ବାଛିବେ। ଏବଂ ଦ୍ୱିତୀୟ ବିଷୟ ହେଉଛି ନବୀନଙ୍କ ଉତ୍ତରାଧିକାରୀ ହେବା ପାଇଁ ଦିଲ୍ଲୀପ ରାୟ ବି ରାଜି ହେବେ କି ନାହିଁ, କାରଣ ସେ ନବୀନ ବାବୁଙ୍କ ଆଗରୁ ସେ ରାଜନୀତି କରୁଛନ୍ତି ଏବଂ ଯଦି ରାଜନୀତି କଥା କୁହାଯାଏ ନବୀନ ବାବୁଙ୍କଠୁ ଦିଲ୍ଲୀପ ରାୟ ହେଉଛନ୍ତି ସିନିୟର ଏବଂ ତାଙ୍କର କଥା କହିବା ଶୈଳୀ ଭଲ ଏବଂ ପୁରା ରାଜ୍ୟରେ ତାଙ୍କର ଗୋଟେ ସବୁ ଜାଗାରେ ସମାନ ନଥିଲେ ମଧ୍ୟ ଦିଲ୍ଲୀପ ରାୟକୁ ଜଣେ ବଡ଼ ନେତା ବୋଲି ସବୁ ଲୋକ ଭାବୁଛନ୍ତି, ଯେଉଁମାନେ ବି ରାଜନୀତିରେ ରୁଚି ରଖନ୍ତି ସେମାନେ ଜାଣିଛନ୍ତି। ତେଣୁ ଏଇ ଯେଉଁ ସମୀକରଣଟା ଠିକ୍ ହେଇପାରୁନାହିଁ ଦିଲ୍ଲୀପ ରାୟଙ୍କ ପାଇଁ, ତେଣୁକରି ସିଏ ମଧ୍ୟ ଲାଗୁନାହିଁ ହେବେ ବୋଲି। ଦେଖାଯାଉ କ'ଣ ହେଉଛି। ପାଣ୍ଡିଆନ ବାବୁ, ପାଣ୍ଡିଆନ ନିଜେ 2024 ନିର୍ବାଚନ ପରେ ତାଙ୍କର ଯାହା ଯେତିକି ସଫଳତା ପାଇଥିଲେ ଏବଂ ଯେଉଁ ଅତ୍ୟଧିକ ସେ ସେଲ୍ଫ କ୍ଲେମ୍ କରିଥିଲେ ଯାହାର ଫଳସ୍ୱରୂପ ତାଙ୍କୁ ରାଜନୀତିରୁ ସନ୍ନ୍ୟାସ ନେବାକୁ ପଡ଼ିଲା। ସେଇଟା ତାଙ୍କର ଚାଲ ହୁଏ ନା ସେମାନଙ୍କୁ ବାଧ୍ୟବାଧକତାରେ ସେ କରିଛନ୍ତି, ସେଇଟା ସିଏ ହିଁ କହିପାରିବେ। କିନ୍ତୁ ଯେହେତୁ ନବୀନ ବାବୁଙ୍କର ପାଖରେ ସେ ରହୁଛନ୍ତି ଏବେ ମଧ୍ୟ, ଆଉ ରହୁଥିଲେ ଆଗରୁ, ତ ସେ ନବୀନ ବାବୁଙ୍କର ସବୁ ନିଷ୍ପତ୍ତି ପ୍ରକ୍ରିୟାରେ ଗୋଟେ ଯେଉଁ ପ୍ରୋସେସ୍ ଅଛି, ତାଙ୍କ ଥ୍ରୁ ଦେଇକି ଯାଏ ସବୁ। ତେଣୁ ଗୋଟେ କୁହାଯାଉଥିଲା ଏବଂ ନେତାମାନେ ମଧ୍ୟ ତାଙ୍କ ଦଳର ମାନନ୍ତି ଯେ ପାଣ୍ଡିଆନ ଯାହା କହୁଛନ୍ତି ସେଇଆ ହେଉଛି, ନବୀନ ବାବୁ ନିଜେ ନିଷ୍ପତ୍ତି ନେଉନାହାନ୍ତି। ତ ଏପରି କ୍ଷେତ୍ରରେ ଅନେକ ସମୟରେ ସେ ତ ଭିଡ଼ିଓରେ କହିଛନ୍ତି ଯେ ପାଣ୍ଡିଆନ ମୋର ସକ୍ସେସର ନୁହେଁ, ମୋର ସକ୍ସେସର ଲୋକ ନିର୍ଦ୍ଧାରଣ କରିବେ ବା ଲୋକ ବାଛିବେ। ତେଣୁ ପାଣ୍ଡିଆନ ମୋର ସକ୍ସେସର ନୁହେଁ, ଏ କଥାକୁ ମଧ୍ୟ ସେ କହିଛନ୍ତି, ଯଦିଓ ପରଦା ପଛରେ ରହିକି ପାଣ୍ଡିଆନ ଦଳର ସବୁ କଥା ବୁଝୁଛନ୍ତି। ତେଣୁ ନବୀନ ବାବୁ ଏ ବିଷୟ ଲୁଚଉଛନ୍ତି ନା ସତରେ ପାଣ୍ଡିଆନ ତାଙ୍କ ମୁଣ୍ଡରେ ନାହାନ୍ତି ଉତ୍ତରାଧିକାର ହିସାବରେ, ସେ କେବଳ ତାଙ୍କର ସହଯୋଗୀ ହିସାବରେ ଦେଖୁଛନ୍ତି, ସେଇଟା ଦେଖିବାକୁ ବାକି ରହିଲା। ଏବଂ ଯଦି ଆପଣ ପାଣ୍ଡିଆନଙ୍କର କଥା ବି କହିବେ, ପାଣ୍ଡିଆନଙ୍କର ଗୋଟିଏ ପ୍ରୋବ୍ଲେମ ହେଉଛି ଯେ ତାଙ୍କର ଗୋଟେ ଇଲେକ୍ଟ୍ରାଲ ପେଡିଗ୍ରି ନାହିଁ, କୌଣସି ନିର୍ବାଚନରେ ସେ ଲଢ଼େଇ କରିନାହାନ୍ତି। ତେଣୁ ତାଙ୍କର ଲୋକପ୍ରିୟତା, ଗ୍ରହଣୀୟତା ଏପର୍ଯ୍ୟନ୍ତ ଟେଷ୍ଟେଡ୍ ନୁହେଁ। ତେଣୁ କେଉଁ ଆଧାରରେ ଲୋକ ତାଙ୍କୁ ଭୋଟ ଦେବେ ବା କେଉଁ ଆଧାରରେ ଲୋକ ତାଙ୍କୁ ଗ୍ରହଣୀୟ ହେବେ? ଯେଉଁ 2024 ମସିହାରେ ଯେଉଁ ନିର୍ବାଚନ ସମୟରେ ସେ ବୁଲୁଥିଲେ ଏବଂ ତାଙ୍କୁ ଲାଗୁଥିଲା ଯେ ସବୁ ଲୋକ ତାଙ୍କୁ ଭଲ ପାଉଛନ୍ତି ଏବଂ ନବୀନଙ୍କ ଭଳିଆ ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ସେଇଟା କେବଳ ନବୀନ ବାବୁଙ୍କ ପାଇଁ ଥିଲା। ବ୍ୟକ୍ତିଗତ ଭାବରେ ତାଙ୍କର ଯେଉଁ ଲୋକପ୍ରିୟତା ସେତିକି ନାହିଁ ଏବଂ ଏବେ ଯଦି ଯାଆନ୍ତି, ସେ ତାଙ୍କୁ ସେତିକି ଲୋକ ହେବେ ନାହିଁ। ତେଣୁକରି ଇଲେକ୍ଟ୍ରାଲ ପେଡିଗ୍ରି ନାହିଁ ଏବଂ ସେ ଯେଉଁ ତାଙ୍କର ଗୋଟେ ବିଜେପି ସହିତ ବ୍ଲେମ୍ ଗେମ୍ ଏସବୁ ଚାଲିଲା, ଦଳର କୌଣସି ନେତା ତାଙ୍କୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଯଦିଓ ଉପରେ ଉପରେ କିଛି କହୁନାହାନ୍ତି, କିନ୍ତୁ ଭିତରେ ସମସ୍ତେ ପାଣ୍ଡିଆନକୁ ରାଗୁଛନ୍ତି। ଏବଂ 2024 ମସିହାରେ ବିଜେଡି ଯେଉଁ ନିର୍ବାଚନ ହାରିଲା, ସେଥିରେ ବି ଗୋଟେ ପାଣ୍ଡିଆନଙ୍କର ବଡ଼ ରୋଲ ହେଉଛି ବୋଲି ତାଙ୍କ ଦଳର ନେତାମାନେ ଫୁସୁର ଫାସୁର କୁହନ୍ତି। ତେଣୁକରି ପାଣ୍ଡିଆନ ଯଦି ମୁଖିଆ ହେଇଯାଆନ୍ତି, ହୁଏତ ଦଳର ଅଧାରୁ ଅଧିକ ଲୋକ ଛାଡ଼ିକି ପଳେଇବେ କିମ୍ବା ବିଦ୍ରୋହ କରିବେ। ତେଣୁକରି ନବୀନ ବାବୁ ତ କ୍ଲିଅର କରିସାରିଛନ୍ତି, ତାପରେ ବି ଯଦି ତାଙ୍କର ମନରେ ସେକେଣ୍ଡ ଥଟ୍ ଆସୁଥାଏ, ତଥାପି ସେ କରିବା ପାଇଁ ରାଜି ହେବେନି, କାହିଁକିନା ଦଳ ଭାଙ୍ଗିଯିବା ସ୍ଥିତିରେ ଆସିବ ଯଦି ପାଣ୍ଡିଆନ ବାବୁ ନିଜେ ଦଳର ସଭାପତି ହୁଅନ୍ତି। ତେଣୁ ସେଇ ସମ୍ଭାବନା ମଧ୍ୟ ନାହିଁ। ତାପରେ ହେଲେ ଆଉ ଜଣେ ବିଜେଡ଼ିର ନେତା ହେଲେ ଅରୁଣ ସାହୁ। ଅରୁଣ ସାହୁଙ୍କର ଯେଉଁ ଲେଜିସ୍ଲେଟିଭ୍ ରାଇଜ୍ଟା 2009ରୁ 2019 ପର୍ଯ୍ୟନ୍ତ ବଢ଼ି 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 ଚାଲିଛି ଏବଂ ଦିନକୁ, ମାନେ ଥରକୁ ଥର ସେ ଅଧିକ ଭୋଟ ପାଉଛନ୍ତି, କ୍ରମାଗତ ଭାବରେ ନୟାଗଡ଼ରୁ ଜିତିକି ଆସୁଛନ୍ତି। ଯଦିଓ 2024 ମସିହାରେ ତାଙ୍କର ବିଜୟ ଟିକେ କଷ୍ଟସାଧ୍ୟ ଥିଲା, ତଥାପି ଜିତିକି ଆସିଲେ। ଏବଂ ତାଙ୍କ ପାଖରେ ଯେଉଁ ଛାତ୍ର ସଂଗଠନ, ଯୁବ ସଂଗଠନ, ଏ ସଂଗଠନ କରିବା ଲୋକ। ତେଣୁ ସଂଗଠନରେ ଯଦି ବିଜେଡ଼ି, ବିଜୁ ଜନତା ଦଳରେ କାହାକୁ ଭଲ ସଂଗଠକ କୁହାଯାଏ, ଅରୁଣ ବାବୁ ନମ୍ବର 1ରେ ରହିବେ। ତାଙ୍କୁ ଦଳ କାହିଁକି ବ୍ୟବହାର କରୁନାହିଁ ବା ଦଳ ସେଇଟାକୁ ବୁଝିଛି କି ନାହିଁ, ସେଇଟା ଅଲଗା ବ୍ୟାପାର। କିନ୍ତୁ ଅରୁଣ ବାବୁ ଯେ ଜଣେ ଭଲ ସଂଗଠକ, ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ, କାରଣ ସେ ଛାତ୍ର ରାଜନୀତିରୁ ଲଢ଼ି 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 ଏପର୍ଯ୍ୟନ୍ତ ଆସିଛନ୍ତି। ଏବଂ ଆପଣ ବିଜେପିକୁ କାଉଣ୍ଟର କରିବା ଭିତରେ ଅରୁଣ ବାବୁ ହେଲେ ଫ୍ରଣ୍ଟ ଫେସ୍ ବିଜେଡ଼ିର। ଓଡ଼ିଆ ଅସ୍ମିତାକୁ ଯଦି ପ୍ରଥମେ କିଏ କାଉଣ୍ଟର କରିଛି ଉଭୟ ମିଡ଼ିଆ ଆଗରେ ଏବଂ ବିଧାନସଭା ଭିତରେ, ସିଏ ହେଉଛନ୍ତି ଅରୁଣ ସାହୁ। ଏବଂ ସେ ଜଣେ ମଧ୍ୟ ଜ୍ଞାନୀ ଗୁଣୀ ଲୋକ, ଭାଷା ସାହିତ୍ୟରେ ତାଙ୍କର ଅଗାଧ ଜ୍ଞାନ ଅଛି। ତାପରେ ଲୋକ ସମ୍ପର୍କ କହିବା ତାଙ୍କର, ସେ ଗୋଟେ ଏଲୋକ୍ୱେଣ୍ଟ ସ୍ପିକର, ଭଲରେ କହିପାରନ୍ତି, ତେଣୁକରି ତାଙ୍କ ଭାଷଣରେ ପ୍ରଭାବିତ କରିପାରିବେ। ଯଦିଓ ବର୍ତ୍ତମାନ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଅଛନ୍ତି, ତେଣୁ ତାଙ୍କୁ ସେତିକି ବଡ଼ ୱାଇଡର ପ୍ଲାଟଫର୍ମ ମିଳୁନି। ଏବଂ ଯେତେ ତାଙ୍କୁ ନେଇକରି ଦଳରେ ଦୁଇଭାଗ କରିବା ପାଇଁ ଚେଷ୍ଟା କଲେ ମଧ୍ୟ ଅରୁଣ ବାବୁଙ୍କର ଯେଉଁ ସ୍କିଲ୍ ଏବଂ ପଲିଟିକାଲ ଏନିଗ୍ମା ଏସବୁ ଅଛି, ତାଙ୍କୁ କେହି ଅସ୍ୱୀକାର କରିପାରିବେ ନାହିଁ। ତେବେ ତାଙ୍କର ମଧ୍ୟ ସେଇ ପ୍ରୋବ୍ଲେମ ହେଉଛି ଯେ ଯଦି ଅରୁଣ ବାବୁଙ୍କ କରାଯାଏ, ଅରୁଣ ବାବୁ ଯେହେତୁ ମାନେ ସେଇ ତାଙ୍କର ବୟସ ବେଶୀ ନୁହେଁ, ତେଣୁକରି ତାଙ୍କର ସମକକ୍ଷ ନେତାମାନେ ମଧ୍ୟ ଗୋଟେ ଇଣ୍ଟରନାଲ କମ୍ପିଟିସନ୍ ହେବ ବୋଲି ଚର୍ଚ୍ଚା ହେଉଛି ଏବଂ ସେଥିରେ ଗୋଟେ ଅସନ୍ତୋଷ ହେଇପାରେ, କାରଣ ତାଙ୍କ ସମକକ୍ଷ ଆହୁରି ନେତା ଅଛନ୍ତି। ତେଣୁ ଏଟା ତ ଏକ୍ଜାମ ହେବନି ଯେ କେଉଁ ବିଷୟରେ କିଏ ବେଶୀ ମାର୍କ ରଖିଲା ତାଙ୍କୁ କରାଯିବ। ତେଣୁ ସମସାମୟିକ ନେତା ଯେଉଁମାନେ ଅସନ୍ତୋଷ ହେବେ, ବିଦ୍ରୋହ କରିବେ, କାରଣ ଅରୁଣ ବାବୁଙ୍କର ସମକକ୍ଷ ବହୁତ ନେତା ଅଛନ୍ତି, ସେକେଣ୍ଡ ଲେଭେଲ ଲିଡର, ଯେଉଁମାନେ କି ତାଙ୍କ ଭଳିଆ ନେତା। ଏବଂ ନବୀନ ବାବୁଙ୍କର ଯେଉଁ ଗୋଟେ କରିସ୍ମା ଅଛି, ସେ ଦଳ ଜିତୁ ହାରୁ ନବୀନ ବାବୁଙ୍କ ପ୍ରତି ଗୋଟେ ଲୋକଙ୍କର ଭାବ ବିହ୍ୱଳତା ଅଛି, ଭଲ ପାଇବା ଅଛି, ଲୋକପ୍ରିୟତା ଅଛି। ଯେଉଁ କରିସ୍ମା, ସେଇ କରିସ୍ମା ଅରୁଣ ବାବୁଙ୍କ ପାଖରେ ନାହିଁ। ଯଦିଓ ନୟାଗଡ଼ ଭିତରେ ଥାଇପାରେ ଏବଂ ମିଡ଼ିଆ ଆଗରେ ଥାଇପାରେ, କିନ୍ତୁ ଗୋଟେ ମାସ୍ ଏପିଲ୍ ଯେତେବେଳେ ପ୍ରଶ୍ନ ଆସେ, ସେଇ କରିସ୍ମା to help the party win an election, ସେ ପର୍ଯ୍ୟନ୍ତ ସେ ବର୍ତ୍ତମାନ ଆସିନାହାନ୍ତି। ଅବଶ୍ୟ ସେଥିପାଇଁ ଦଳ ମଧ୍ୟ ତାଙ୍କୁ ପ୍ରସ୍ତୁତ କରିନାହିଁ ବା ତାଙ୍କୁ କ୍ଷେତ୍ର ଦେଇନାହିଁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ତାଙ୍କୁ ବଡ଼ ରୋଲ୍ ଦିଆଯାଏ, ହୁଏତ ସେ ତାକୁ ଠିକ୍ ସାବ୍ୟସ୍ତ କରିପାରନ୍ତି, କିନ୍ତୁ ଦଳରେ ସେ ପ୍ରକାର ସୁବିଧା ସୁଯୋଗ ନାହିଁ, କାରଣ ଦଳରେ ଦଳ ଚଲାଉଛନ୍ତି ଜଣେ ଲୋକ, ନବୀନ ପଟ୍ଟନାୟକ। ତେଣୁ ତାଙ୍କୁ ମଧ୍ୟ ଦଳର ଉତ୍ତରାଧିକାରୀ କରାଯିବ ଏ ସମ୍ଭାବନା କ୍ଷୀଣ। ତାପରେ ଆସିବା ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। କିଛି ଲୋକ ଚର୍ଚ୍ଚା କଲେ, ବହୁତ ସମୟରେ ଚର୍ଚ୍ଚାର ଶୀର୍ଷରେ ସେ ରହିଲେ ଅରୁଣ ପଟ୍ଟନାୟକ। ଯେତେବେଳେ ସେ କଟକ ଆସିଥିଲେ, ତାଙ୍କର ଯେଉଁ ପୈତୃକ ସମ୍ପତ୍ତିକୁ ଗୋଟେ ସଂଗ୍ରହାଳୟ କରିବା ପାଇଁ ସମସ୍ତଙ୍କର ଦସ୍ତଖତ ଦେବାକୁ ପଡ଼ିଲା, ସେହି ସମୟରେ ଅରୁଣ ପଟ୍ଟନାୟକ କଟକ ଆସିଥିଲେ ଏବଂ ଗୋଟେ ଚର୍ଚ୍ଚା ହେଲା ଗୋଟେ ବର୍ଗରେ ଯେ ଯେମିତି ନବୀନ ବାବୁଙ୍କୁ ଅଣାଯାଇଥିଲା ଓଡ଼ିଶାରେ ଶାସନ କରିବା ପାଇଁ ଏବଂ ସକ୍ସେସଫୁଲି ସେ କଲେ, ତାଙ୍କ ପୁତୁରାକୁ ଯଦି ଅଣାଯାଏ, ସିଏ ମଧ୍ୟ ତାଙ୍କର ଗୋଟେ କରିସ୍ମାଟିକ୍ ପର୍ସନାଲିଟି ହେବ ଏବଂ ଓଡ଼ିଶାର ଲୋକମାନଙ୍କର ହୃଦୟ ଛୁଇଁବେ ବୋଲି ଗୋଟେ ଆଶା କରାଯାଉଥିଲା। କିନ୍ତୁ ଆମକୁ ଲାଗୁନାହିଁ ବର୍ତ୍ତମାନ ସ୍ଥିତି ଯାହା ଯେ ସିଏ ରାଜନୀତିକୁ ଆସିବେ। ତାଙ୍କୁ ମନା ନାହିଁ, ଆସିପାରିବେ, କିନ୍ତୁ ତାଙ୍କର ହାବଭାବରୁ ଲାଗୁନାହିଁ। ପଲିଟିକାଲ କନେକ୍ସନ୍ସ ତାଙ୍କର ଏତେ ନାହିଁ, ଯଦିଓ ସେ ବିଜନେସମ୍ୟାନ୍ ହିସାବରେ ପଲିଟିସିଆନ୍ସ ମାନଙ୍କ ସହିତ ମିଶୁଥିବେ। ସେ ବର୍ତ୍ତମାନ ତାଙ୍କର ବାପାଙ୍କର ଫ୍ୟାମିଲି ବିଜନେସ୍ ବୁଝୁଛନ୍ତି। କିଛି ବର୍ଷ ଆଗରୁ ସେ ନେଦରଲ୍ୟାଣ୍ଡରେ ବାହା ହେଲେ ଏବଂ ତାଙ୍କର ଯେଉଁ ପ୍ରକାର ଲାଇଫଷ୍ଟାଇଲ, ଗ୍ଲେମରସ୍ ଲାଇଫ୍, ଅବଶ୍ୟ ନବୀନ ବାବୁ ବି ସେମିତି ସୋସିଆଲାଇଟ୍ ଥିଲେ, କିନ୍ତୁ ଅରୁଣ ବାବୁ ନିଜେ ଜଏନ୍ କରିବା ବିଜେଡ଼ିରେ ଏବଂ ଦଳ ସମ୍ଭାଳିବା ପାଇଁ ହଁ ଭରିବା, ବର୍ତ୍ତମାନ ପରିସ୍ଥିତିରେ ତାଙ୍କର ଯେଉଁ ବିଜନେସ୍ ଏକ୍ସପାନ୍ସନ୍ ଚାଲିଛି ଏବଂ ତାଙ୍କର ଯେଉଁ ପର୍ସନାଲ ଲାଇଫକୁ ଦେଖିଲେ, ଓଡ଼ିଶାରେ ଭୁବନେଶ୍ୱରରେ ରହି ଲୋକମାନଙ୍କର ସେବା କରିବା ପାଇଁ ସମୟ ଦେବା ତାଙ୍କ ପକ୍ଷରେ ବୋଧେ କଷ୍ଟକର ବ୍ୟାପାର ହେଇପାରେ ଏବଂ ସେ ଦୃଷ୍ଟିରୁ ସେ କେବେ ରାଜି ହୋଇ ନ ପାରନ୍ତି ବୋଲି ଗୋଟେ ଚର୍ଚ୍ଚା ହେଉଛି। ତେବେ ଯଦି ଏମାନେ ଆମେ ଯେଉଁ ନାଁ ମାନେ କହିଲେ, ଏଇ ନାଁ ଭିତରେ ଟିକେ ଟିକେ ସମ୍ଭାବନା ଅଛି, କିନ୍ତୁ ବିଜେଡି ସହିତ ତାଙ୍କର ସମ୍ପର୍କ କ'ଣ, ନବୀନ ବାବୁ ତାଙ୍କୁ ଭଲ ପାଉଛନ୍ତି କି ନାହିଁ, ଏଇ ଜିନିଷ ବହୁତ ମ୍ୟାଟର କରେ। ଏବଂ ଯଦି ଦଳର ବରିଷ୍ଠ ନେତା ଯେମିତି ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ଏମାନଙ୍କୁ ଯଦି ତାଙ୍କର ଉତ୍ତରାଧିକାରୀ ସେ ବାଛିବେ, ଏମାନେ ନବୀନ ବାବୁଙ୍କର ପରାମର୍ଶ ଗ୍ରହଣ କରିବେ କି ନାହିଁ ତାହା ମଧ୍ୟ ସନ୍ଦେହ। କାରଣ ଏମାନଙ୍କର ମଧ୍ୟ ପବ୍ଲିକ ଷ୍ଟ୍ରାଚର ଏତେ ବେଶୀ ଯେ ଏମାନେ ରାଜନୀତି ନବୀନ ବାବୁଙ୍କଠୁ ଅଧିକ ଜାଣିଛନ୍ତି। ତେଣୁ ଏମାନେ ତାଙ୍କୁ ମାନିବେ କି ନାହିଁ, ନବୀନଙ୍କ ପାଖରେ ସେ ଭୟଟି ରହିବ। ଏବଂ ଏମାନେ ଯଦି ପାୱାରକୁ ଆସିଲେ, ନବୀନ ଯେଉଁ ତାଙ୍କୁ ବିଟ୍ରେ କରିଛନ୍ତି ତାର ପ୍ରତିଶୋଧ ବି ନେଇପାରନ୍ତି। ଦେବୀ ମିଶ୍ର, ଅରୁଣ ସାହୁ ଯଦିଓ ଦଳରେ ବହୁତ ଦିନ ଧରା ହେରିକି ଅଛନ୍ତି, ଏମାନେ ଗୋଟେ ମାସ୍ ଏପିଲ୍ ଫିଗର ନୁହନ୍ତି, କାରିସ୍ମାଟିକ୍ ଫିଗର ନୁହନ୍ତି। କଂଗ୍ରେସ ଦଳରେ ସୁର ରାଉତରାୟକୁ ଯେମିତି ସମସ୍ତେ ଜାଣନ୍ତି, ସେ ପ୍ରକାର ଲୋକପ୍ରିୟତା ମଧ୍ୟ ଏ ଦୁଇ ଜଣଙ୍କର ନାହିଁ ତାଙ୍କ ଦଳରେ। ତେଣୁ ଏ ପ୍ରକାର ପରିସ୍ଥିତିରେ ଦେଖିବାକୁ ବାକି ରହିଲା ଯେ ନବୀନ ବାବୁ କାହାକୁ ଉତ୍ତରାଧିକାରୀ ବାଛୁଛନ୍ତି ବା କେଉଁ ପ୍ରକ୍ରିୟାରେ ଲୋକ ତାଙ୍କର ବିଜେଡ଼ି ଦଳର ଉତ୍ତରାଧିକାରୀ ବାଛିବେ, ତା ପାଇଁ କ'ଣ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ଏବଂ ତାଙ୍କର କ୍ରାଇଟେରିଆ କ'ଣ କ'ଣ ରହୁଛି। ନବୀନ ବାବୁ କେଉଁ ନେତା ପାଖରେ କେଉଁ କେଉଁ ଗୁଣ ଥିବ ଯିଏକି ବିଜେଡ଼ିର ଭବିଷ୍ୟତ ମଙ୍ଗ ସମ୍ଭାଳିବ। ତେବେ ଏଇ ଚର୍ଚ୍ଚା ଥମିବ ନାହିଁ। ନବୀନ ବାବୁଙ୍କର ସ୍ୱାସ୍ଥ୍ୟର ଅବନତି ହେଇଛି, ଏହାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ଶ୍ରୀ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ, କିନ୍ତୁ ଶାସନରେ ରହିବାକୁ ହେଲେ ପ୍ରତ୍ୟେକ ଭାବରେ ରାଜନୀତି କରିବାକୁ ପଡ଼େ ଏବଂ ରାଜନୀତି କଲେ ଆପଣ ବୁଲାବୁଲି କରିବେ, ବିଭିନ୍ନ ଜାଗା ଯିବେ, ଆରୋପ ପ୍ରତ୍ୟାରୋପ ବିଭିନ୍ନ ଚାଲିବ। ତେଣୁ ରାଜନୀତି ହେଉଛି ଗୋଟେ ଆକ୍ଟିଭ ଆକ୍ଟିଭିଟି, ଏକ୍ସରସାଇଜ ଭଳିଆ ଜିନିଷ, ୟୋଗା ଭଳିଆ ଜିନିଷ। ତେଣୁ ଆପଣ ଘରେ ବସିକିରି କରିପାରିବେନି, ୱାର୍କ ଫ୍ରମ୍ ହୋମ୍ ହେବ ନାହିଁ, ଯିବାକୁ ପଡ଼ିବ। ଏବଂ ଥରେ ଟେଷ୍ଟ କରିକି ଦେଖିଲେ ଯେ ଆପଣ ପ୍ରତିନିଧିକୁ ପଠେଇଲେ ଏବଂ ପ୍ରତିନିଧିଙ୍କୁ ପଠେଇବା ଦ୍ୱାରା ମଧ୍ୟ ଆପଣଙ୍କର ଯେଉଁ ଗ୍ରହଣୀୟତା ଏବଂ ଲୋକପ୍ରିୟତା ଥିଲା ତାହା ଭୋଟରେ ପରିବର୍ତ୍ତିତ ହେଇପାରିଲା ନାହିଁ। ତେଣୁ ଏ କ୍ଷେତ୍ରରେ ଆପଣମାନଙ୍କୁ କ'ଣ ଲାଗୁଛି? ବିଜେଡ଼ିରେ ନବୀନ ବାବୁଙ୍କର ଉତ୍ତରାଧିକାରୀ କିଏ ହେବେ? ବଢ଼ିଆ ଲାଗୁଛି ନା? ଆପଣ ଭାବୁଛନ୍ତି ବିଜେଡ଼ି ଦଳ ପୁରା ଭାଙ୍ଗିଯିବ, ନୂଆ ଆଞ୍ଚଳିକ ଦଳ ଗଠନ ନା? ଯଦି ସତରେ ଉତ୍ତରାଧିକାର ସେ ରଖିବେ, ଆପଣମାନଙ୍କ ହିସାବରେ ବିଜୟ ମହାପାତ୍ର ହେବା ଉଚିତ, ଦିଲ୍ଲୀପ ରାୟ ହେବା ଉଚିତ, ଦେବୀ ମିଶ୍ର ହେବା ଉଚିତ, ସୁଜାତା କାର୍ତ୍ତିକେୟନ ବା ଭିକେ ପାଣ୍ଡିଆନ ହେବା ଉଚିତ, ବା ଅରୁଣ ସାହୁ ହେବା ଉଚିତ, ବା ଆମେ କେଉଁ ନାଁ ଛାଡ଼ିଦେଲୁ ଯେଉଁମାନେ ୟାଙ୍କଠୁ ଆହୁରି ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍, ଯେଉଁମାନେ କି ବିଜେଡ଼ିର ଭବିଷ୍ୟତକୁ ଆଗକୁ ନେବା ପାଇଁ ସମର୍ଥ? ଆପଣମାନେ ଜଣାନ୍ତୁ। ବର୍ତ୍ତମାନ ପାଇଁ ଏତିକି, ନମସ୍କାର।